ଆଜିର ନୂତନ ଶବ୍ଦ ହେଉଛି ACCOMPLICE। ଆକୁ ଆମେ ଉଚ୍ଚାରଣ କରିବା ଏକମ୍ପ୍ଲିସ୍। ଏକମ୍ପ୍ଲିସ୍ ଏକମ୍ପ୍ଲିସ୍ର ଅର୍ଥ ହେଉଛି ସହ ଅପରାଧୀ, ଦୁଷ୍କର୍ମରେ ସହଯୋଗ କିମ୍ବା ସହଯୋଗୀ ବ୍ୟକ୍ତି କିମ୍ବା ଅପରାଧରେ ସହାୟକ ବ୍ୟକ୍ତି। ଉଦାହରଣ ସ୍ୱରୂପ ବୁଝିବା, ଦ ପୁଲିସ୍ ଆରେଷ୍ଟେଡ୍ ଦ ଥିପ୍ ଆଣ୍ଡ ହିଜ୍ ଏକମ୍ପ୍ଲିସ୍, ମାନେ ପୋଲିସ ଚୋର ଏବଂ ତାଙ୍କ ସହଯୋଗୀଙ୍କୁ ଗିରଫ କରିଛି। ଆରେଷ୍ଟେଡ୍ର ଅର୍ଥ ହେଉଛି ଗିରଫ କରିଛି, ଥିପ୍ର ଅର୍ଥ ହେଉଛି ଚୋର, ହିଜ୍ର ଅର୍ଥ ହେଉଛି ତାଙ୍କ, ଏକମ୍ପ୍ଲିସ୍ର ଅର୍ଥ ହେଉଛି ସହଯୋଗୀଙ୍କୁ। ଦ୍ୱିତୀୟ ଉଦାହରଣ, ହି ଡିନାଇଡ୍ ବିଙ୍ଗ ଆନ୍ ଏକମ୍ପ୍ଲିସ୍, ମାନେ ସେ ସହଯୋଗୀ ହେବା କଥାକୁ ଅସ୍ୱୀକାର କଲେ। ହିର ଅର୍ଥ ହେଉଛି ସେ, ଡିନାଇଡ୍ର ଅର୍ଥ ହେଉଛି ଅସ୍ୱୀକାର କଲେ, ଏକମ୍ପ୍ଲିସ୍ର ଅର୍ଥ ହେଉଛି ସହଯୋଗୀ। ଏମିତି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ। ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।